ଲାଷ୍ଟ ମେସେଜ୍ ଖରାପ ମେସେଜ୍ କରିଥିଲେ, ଫିର୍ ବି ମୁଁ ଉପସ୍ ଟୁ ଟାଇମ୍ସ ଥ୍ରୀ ଟାଇମ୍ସ କରିଥିଲି, ତାପରେ ପୁଣି ଏବେ ଲାଷ୍ଟ ଫ୍ରାଇଡ଼େ ଦିନ ସେ ଖରାପ ମେସେଜ୍ କରିକି ଖରାପ ଭିଡ଼ିଓ କରିଥିଲେ ଡାଇରେକ୍ଟ। ତାଙ୍କ ନାଁଟା କ'ଣ? ବିଭୁ ପ୍ରସାଦ। କୋଉଠି ଅଛନ୍ତି, କ'ଣ କାମ କରନ୍ତି? ଇଣ୍ଟେନସନ୍ କ'ଣ ତାଙ୍କର? ଇଣ୍ଟେନସନ୍ ଖରାପ ଇଣ୍ଟେନସନ୍, ସିଏ ଆମର ଜବ୍କୁ ନେଇକି ମାନେ ଏସବୁ